ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆମେ କହିପାରିବା ଦେଢ଼ ମାସ ପରେ ବର୍ତ୍ତମାନ ଚେଇଁ ଉଠିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ ବିଦ୍ୟାଙ୍କ ଗାଁ ଆମେ କହିପାରିବା ଗୌଡ଼ ଗାଁକୁ ଯାଇଛନ୍ତି, ଯେଉଁଟା ବିଦ୍ୟାଙ୍କର ବାପ ଘର ରହିଛି। ସେଠାରେ ବିଦ୍ୟାଙ୍କୁ ଜେରା ଚଲାଇଛି କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟା ସତ ମାନିବେ ନା ମିଛ କହିବେ, ତାକୁ ନେଇ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ ପାଇଁ। କାରଣ ବର୍ତ୍ତମାନ ବିଦ୍ୟାଙ୍କ ପାଇଁ ଦୁଇଟା ରାସ୍ତା, ନିଶ୍ଚିତ ଭାବରେ ଆମେ କହିପାରିବା ସତ ମାନିବେ ନା ମିଛ କହିବେ। ନିଶ୍ଚିତ ଭାବରେ ଦୁଇଟା ଯାକ ତାଙ୍କ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଓ ବିଦ୍ୟାଙ୍କ ପାଇଁ। ଯଦି ସତ ମାନନ୍ତି, ସତ ମାନିବା ପରେ କ'ଣ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀକୁ ଗିରଫ କରିବ ନା କରିବ ନାହିଁ? ସହିତ ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଭାରତୀ ସତ ମାନିବେ ତ ନା? ଆମେ କହିପାରିବା ଯେଉଁ ଦୁଇ ଦୁଇ ଥର ଜେରା ପରେ କ୍ଲିନ୍ ଚିଟ୍ ଦେଇଦେଇଥିଲା ବିଦ୍ୟାଭାରତୀକୁ, ସେମିତି ହିଁ କ୍ରାଇମବ୍ରାଞ୍ଚ କରିବ ଆଉ କ୍ଲିନ୍ ଚିଟ୍ ଦେଇଦେବ। ଯେମିତି ଆମେ ବର୍ତ୍ତମାନ କହିବା ଜେରା ପରେ ଡିଏଫ୍ଓ ବସିଯାଇଛନ୍ତି, ସେମିତି ହିଁ ବିଦ୍ୟାଭାରତୀକୁ ଜେରା ପରେ ହିଁ ବସିଯିବ ଆଉ ସମସ୍ତେ ଚୁପଚାପ ହୋଇ ରହିଯିବେ। କ'ଣ ହେବ ଆଜି ବିଦ୍ୟାଙ୍କର ଅବସ୍ଥା, କ'ଣ ଚାଲିଛି ଜେରା, କ'ଣ ପଚରାଯାଉଛି ପ୍ରଶ୍ନ, କେଉଁ ବାଣରେ ଘାଇଲା ହେବେ ବିଦ୍ୟା, ତାହା ହିଁ ରହିଲା ଅପେକ୍ଷା। କାହିଁକି ନା ପାଞ୍ଚ ଜଣିଆ ଟିମ୍ ବର୍ତ୍ତମାନ ଚଲେଇଛନ୍ତି ଜେରା, ଦୁଇ ଜଣ ମହିଳା ମଧ୍ୟ ରହିଛନ୍ତି ଯାହା ବିଦ୍ୟାଙ୍କୁ ଜେରା କରୁଛନ୍ତି କପ୍ତିପଦାର ଗୌଡ଼ ଗାଁରେ। କ'ଣ ଆସିବ ରେଜଲ୍ଟ, ନା ଦେଇ ଦିଆଯିବ କ୍ଲିନ୍ ଚିଟ୍, ନା କରାଯିବ ଗିରଫ, ତାକୁ ନେଇ ପ୍ରଶ୍ନ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।